ବର୍ଷାକୁ ନାହିଁ ଡର ମୁଣ୍ଡ ଉପରେ ଛାତ ଘର। ଏଭଳି ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ କିନ୍ତୁ ଏଠାରେ ଦେଖିବାକୁ ମିଳିଛି ତାର ବିକଳ ଚିତ୍ର। ଏପଟେ ଜିଲ୍ଲାଟି ଖୋଦ ପଞ୍ଚାୟତ ରାଜ ମନ୍ତ୍ରୀଙ୍କ, କିନ୍ତୁ ପ୍ରକୃତ ହିତାଧିକାରୀ ଘର ପାଇବାରୁ ବାଦ ପଡୁଥିବା ବେଳେ ଅଯୋଗ୍ୟ ପାଉଛନ୍ତି ଘର। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ରୁଣ୍ଡି ମହୁଲ ପଞ୍ଚାୟତର ସୁଲିଆ ଗାଁ। ବିପଦ ସଂକୁଳ ଘରେ ଦିନ କାଟୁଛନ୍ତି ଭଗବାନ, ତାଙ୍କ ସ୍ତ୍ରୀ ରଶ୍ମିତା ଓ 5 ବର୍ଷର ଝିଅ। ଗତ ଲଗାଣ ବର୍ଷାରେ ଝାଟିମାଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି, ସଜାଡ଼ିବାକୁ ମଧ୍ୟ ଟଙ୍କା ନାହିଁ, ଯେଉଁଥିପାଇଁ ପୁରା ପରିବାର ସେହି ଭଙ୍ଗା ଘରେ ଡରି ଡରି ଦିନ କାଟୁଛନ୍ତି। ଯଦି ବର୍ଷା କି ଝଡ଼ ତୋଫାନ ହୁଏ କାହା ଘରେ ଆଶ୍ରୟ ନିଅନ୍ତି, ନହେଲେ ସ୍କୁଲ ବାରଣ୍ଡାରେ ଏଭଳି ଦୟନୀୟ ସ୍ଥିତିରେ ଜୀବନ କାଟିଥାନ୍ତି। ଘର ଏବଂ ରାସନ କାର୍ଡ ଯୋଗାଇ ଦେବାକୁ ବିଭିନ୍ନ ସ୍ଥାନରେ ଅଭିଯୋଗ କରିଥିଲେ ମଧ୍ୟ ଫଳଶୂନ ବୋଲି କହିଛନ୍ତି ରଶ୍ମିତା। ମୋର ଘର ଦୁଆର ନାହିଁ, ଯେନ୍ ଘର ଟିକେ ଥିଲା ଭଙ୍ଗା ଘର ଟିକେ ଯେନ୍ ନିଆ ସେ ଘର ଦୁଆର ଭାଙ୍ଗିଗଲା, ରହିବା ଲାଗି ବହୁତ ଅସୁବିଧା ହେଉଛେ। ବର୍ଷା ହେଲେ ରହି ବସି ନେଇ ହେବା, ରହି ବସି ନେଇ ହେଲେ କାର ଗସ୍ତ ଲାଗିକି ବି ରହୁଛୁଁ, ଅତି ନେଇ ହେଲେ କେନ୍ ସ୍କୁଲ ଯାଇକି ରହୁଛୁଁ। ଆମେ 3ଟା ମାଛ, ରହିବା ଲାଗି ବହୁତ ଅସୁବିଧା ଅଛେ, ଖାଇବା ଲାଗି ବି ଆମର ରେସନ କାର୍ଡ଼ ନାହିଁ, ଚାଉଲ କାର୍ଡ଼ ନାହିଁ, କିଛି ନାହିଁ। ସମସ୍ତଙ୍କୁ କହୁଛୁଁ, ଖାଲି ସମସ୍ତେ ହେବା ବୋଲି କହୁଛନ୍, କିଛି ହେବା ନାହିଁ କି କିଛି ମିଳିବା ନାହିଁ। ଛୁଆ ଦିନେ ପାଣି ଗଳିକିରି ସାପ କଣ୍ଟିଆ ବହୁତ ବାହାରିକିରି ରହି ବସି ନେଇ ପାରୁ, ନାଇଁ ପାରିଲେ ସ୍କୁଲକେ ପଳାସୁଁ। ଆମକୁ ନେଇ ଖାଇବା ଲାଗି ମୁଠେ କିଛି ଚାଉଲ କାର୍ଡ଼ କୁଡ଼ା କିଛି ରେସନ କାର୍ଡ଼ ମିଳୁ, ଆମକୁ ରହିବା ଲାଗି ଘର ଦ୍ୱାର ମିଳୁ। ଆମର ତ ଘର ଦ୍ୱାର ନାହିଁ, ଗରିବ ଲୋକ, କମାଲେ ଖାଉଛୁଁ, ଆଉ ଜାଗା ମୁଁ କିଛି ନାଇଁ ନ, ଆଉ ଇନେ ସେନେ ରହୁଛୁଁ, ଆଉ ବର୍ଷା ବେଲେ ଯାହାର ଘରେ ହେଲେ ଟିକେ ଆଶ୍ରୟ ନେଉଛୁଁ, ଆମକେ ଟିକେ ସାହାଯ୍ୟ କରୁ, ଘର ଟିକେ ସାହାଯ୍ୟ। କେବଳ ରଶ୍ମିତାଙ୍କ ପରିବାର ନୁହେଁ, ସେହି ଗ୍ରାମର ଅନେକ ପରିବାରର ସମାନ ଅବସ୍ଥା। ଗ୍ରାମର ସତ୍ୟନାରାୟଣ ସାହୁ, ତାଙ୍କ ବୟସ 60 ଉପରେ ହୋଇଥିବା ବେଳେ ଆଜି ଯାଏଁ ଘର ଖଣ୍ଡେ ପାଇପାରିନାହାନ୍ତି, ନିଜ ଝିଅକୁ ଧରି ଘର ଉପରେ ପାଲଟାଣି ରହୁଛନ୍ତି। ଏ ଗାଁରେ ବାରମ୍ବାର ଆମେ ଦାବି କଲା ସତ୍ତ୍ୱେ ବହୁତ ଘର SSC ଲିଷ୍ଟ ଆଜି ପର୍ଯ୍ୟନ୍ତ ନାଁ ନେଇନୁ। ଇ ଯେନ୍ ଅଛନ୍ ମୋ ପାଖରେ ମହିଳା ଜଣଙ୍କ, ତାଙ୍କର ସ୍ୱାମୀ ହ୍ୟାଣ୍ଡିକେପ୍, ସେମାନେ ଗୋଟେ ଜଣଙ୍କ ଘରେ ରହୁଛନ୍, ତାଙ୍କ ଘର ଭାଙ୍ଗି ଯାଇଛି, କିନ୍ତୁ ପ୍ରଶାସନକେ ଆମେ ଯେତେ ଅନୁରୋଧ କଲେ ବି ଯେତେ ଦାବି କଲେ ମଧ୍ୟ ସେ ଆସିକି କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ତା ସ୍ୱାମୀ ଛାଡ଼ିକି ପରିତ୍ୟକ୍ତ ଅବସ୍ଥାରେ ଅଛନ୍ତି, ତା ନାଁ ହେଉଛି ସୌଭାଗିନୀ ସାହୁ। ସେ ମଧ୍ୟ ଘର ପାଇବା ଯୋଗ୍ୟ, ଏଇଟା ଦେଖି ରେଜିଷ୍ଟ୍ରେସନ ହେଇଛି, କିନ୍ତୁ ଯେମାନେ ଘର ପାଇବା କଥା ନୁହଁ ସେମାନେ ଘର ପାଉଛନ୍ତି, ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ ହିତାଧିକାରୀ ସେମାନେ ଘର ପାଉନାହାନ୍ତି। ଦୁଃଖ ପରିତାପର ବିଷୟ, ଏ କୁମ୍ଭକର୍ଣ୍ଣ ସରକାର 23 ବର୍ଷ ଶାସନ କରି ନରେନ୍ଦ୍ର ମୋଦି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପ୍ରତି ଗରିବଙ୍କ ଘରେ 2022 ସୁଦ୍ଧା ପକ୍କା ଛାତ ଦେବାର ବ୍ୟବସ୍ଥା ଥିଲା, କିନ୍ତୁ ଏଠି ଯେଉଁ ଅଛି କୁମ୍ଭକର୍ଣ୍ଣ ସରକାର, ତାଙ୍କର BJD ବାଲାକେ ଗୋଟେ ବାପକେ ପୁଅକେ ବୋହୁକେ ଝିଅକେ ଦେଇ 4ଟା ଦେବା ଫଳରେ ପାଇଲେନି। ଯେମିତି ଭଉଣୀ ମୋ ପାଖରେ ଛିଡ଼ାଯାଇଛନ୍ତି, ତାଙ୍କର ସ୍ୱାମୀ ହ୍ୟାଣ୍ଡିକେପ୍ କୋଟାରେ ପାଇବା କଥା, ତାଙ୍କୁ ଘର ଦିଆଯାଇ ଜରିପାଲରେ ରହୁଛନ୍ତି। ଏ ଗୋଟେ ଗାଁ ବୋଲି, କଣ୍ଟାମାଳ ବ୍ଲକର ବିଭିନ୍ନ ଗ୍ରାମ ଏବଂ ହରବଙ୍ଗା ବହୁତ ଜିଲ୍ଲା ସାରା ଆମେ ସେଥିପାଇଁ ଗୋଟେ ଆନ୍ଦୋଳନ କରୁଛୁ, ମାନେ ପ୍ରତି ପଞ୍ଚାୟତରେ ହେବ, ତାପରେ ବ୍ଲକରେ ହେବ, ଏବଂ ତାପରେ ଜିଲ୍ଲାରେ ହେବ, ସବୁଜନ ହେବ। ଏଥିପାଇଁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉ, ଅଯୋଗ୍ୟଙ୍କୁ ବାଦ ଦିଆଯାଉ। ଏପଟେ ଏହି ଗରିବ ପରିବାରମାନଙ୍କୁ ତୁରନ୍ତ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। BJD ନେତା ମନ୍ତ୍ରୀମାନେ ନିଜ ଲୋକଙ୍କୁ ହିଁ ଘର ଯୋଗାଇ ଦେଉଛନ୍ତି, ଯାହାଫଳରେ ପ୍ରକୃତ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏ ସମ୍ପର୍କରେ ଆଗାମୀ ଦିନରେ ପ୍ରଶାସନ ଓ ସରକାରଙ୍କୁ ଚାପ ସୃଷ୍ଟି କରିବେ ବୋଲି କହିଛନ୍ତି ଜିଲ୍ଲା BJP। ଭଙ୍ଗା ଦୋଦରା ଘରେ କଟୁଛି ଗୋଟେ ପରିବାରର ଜୀବନ, ଏବଂ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନି ସହାୟତା, ଯାହାଫଳରେ ପ୍ରଶାସନ ଏବଂ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ଘର ଖଣ୍ଡିବା ପାଇଁ। କଣ୍ଟାମାଳ ସୁଲିଆରୁ ରାଜେଶ କୁମାର, ଅର୍ଗସ ନ୍ୟୁଜ୍।